ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଏହି ଶୁଭ ସକାଳରେ ବର୍ତ୍ତମାନ ମୁଁ ଗ୍ରାଉଣ୍ଡରେ ଅଛି। ଆପଣ ଦେଖିଲେ ଜାଣିପାରୁଥିବେ ଦେହରୁ କେମିତି ଗମ ଗମ ଝାଳ ବାହାରୁଛି। ଆଉ ମୁଁ ରନିଂ ଏକ୍ସରସାଇଜ କମ୍ପ୍ଲିଟ୍ କରିଦେଲିଣି, କିନ୍ତୁ ମୋ ମନରେ ଗୋଟେ କଥା ମନେ ପଡ଼ିଲା। ମୁଁ ସେଇ ଜିନିଷଟି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ ଅଛି, ସବୁ ଠିକ୍ଠାକ୍ ଚାଲିଛି। ଯଦି ସ୍ୱାସ୍ଥ୍ୟ ଖରାପ ହେଇଗଲା, ତାହେଲେ ଦୁନିଆର କିଛି ବି ଜିନିଷ ଆପଣଙ୍କୁ ଭଲ ଲାଗିବ ନାହିଁ। ବର୍ତ୍ତମାନ ଦୁନିଆରେ ପ୍ରାୟ ସମସ୍ତେ ଟଙ୍କା ପଛରେ ଧାଇଁଲେଣି। ଟଙ୍କା ତ ରୋଜଗାର କରିବା, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରୁଛି, ଯେଉଁ ଟଙ୍କା ରୋଜଗାର କରୁଛନ୍ତି ବା ଧନ ସମ୍ପଦ ସଞ୍ଚୁଛନ୍ତି, ସେଟା କ'ଣ କେବଳ ନିଜ ପାଇଁ? ନା, ଏସବୁଥିରେ ଅନ୍ୟମାନଙ୍କର ଭାଗ ରହିଛି, ଯେମିତି ପରିବାର, ଭାଇ ବନ୍ଧୁ, ସାଙ୍ଗସାଥି, କୁଟୁମ୍ବ, ସମସ୍ତଙ୍କର ଭାଗ ରହିଛି। କେବଳ ଗୋଟିଏ ଜିନିଷ ହେଉଛି ସ୍ୱାସ୍ଥ୍ୟ, ସେଇଟା କେବଳ ନିଜସ୍ୱ। ସେ ଜିନିଷରେ କେହି ଭାଗ ବସେଇ ପାରିବେନି। ଆଉ ଗୋଟେ କଥା, ବର୍ତ୍ତମାନର ଦୁନିଆରେ ଯେମିତି ହିସାବରେ ରୋଗ ବ୍ୟାଧି ବଢ଼ି ଚାଲିଛି, ଯଦି ଆପଣ ନିଜକୁ ଫିଟ୍ ନ ରଖନ୍ତି ବା ଏକ୍ସରସାଇଜ, ମର୍ଣ୍ଣିଂ ୱାର୍କ ନ କରନ୍ତି, ତାହେଲେ ବହୁତ ଶୀଘ୍ର ରୋଗରେ ପଡ଼ିଯିବେ। ଆପଣ ଯେତେ ରୋଜଗାର କରିଥିଲେ ବି ସବୁ ବେକାର ହେଇଯିବ। ତେଣୁ ମୁଁ ବେଶୀ କହିବା ପାଇଁ ଚାହୁଁନାହିଁ। କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ବି ଟିକେ ସମୟ ବାହାର କରି ନିଜ ନିଜ ଶରୀର ପାଇଁ ସମୟ ବାହାର କରି ପଡ଼ିଆକୁ ଆସନ୍ତୁ, ଏକ୍ସରସାଇଜ କରନ୍ତୁ କିମ୍ବା ମର୍ଣ୍ଣିଂ ୱାର୍କ କରନ୍ତୁ ଏବଂ ସୁସ୍ଥ ରହନ୍ତୁ। ଜୟ ଜଗନ୍ନାଥ।